ନାଇଁ ଆଜ୍ଞା ଗାଡ଼ି ଗୋଟେ ବାଲି ଭୁବନେଶ୍ୱରରେ ପକେଇଲେ ଆପଣ ହିସାବ କରନ୍ତୁ 9,500 10,000 ବାଲି ପଡ଼ୁଛି ତା ଦେହରେ 5,000 ଟଙ୍କାର ବାଲି ଆମେ କିଣୁଛୁ ତା ଦେହରେ ତେଲ ଅଛି ଗାଡ଼ିର କିସ୍ତି ଅଛି ଟାୟାର ଅଛି ସବୁ ଅଛି ଆପଣ ମାର୍କେଟ ଟିପିଟା ବିନା ପଇସାରେ ସରକାର ବି କହିଛନ୍ତି ଦେବା ଟିପି ବାଲି ଆମେ କିଣିବୁ ମାନେ ବାଲିର ରୟାଲିଟି ସାଙ୍ଗେ ଟିପି ବି ଫ୍ରି କିନ୍ତୁ ଟିପି ପାଇଁ ବି ଆମକୁ ଏକ୍ସଟ୍ରା ପଇସା ଆମେ ଦେବାକୁ ବି ରାଜି ଅଛୁ କିନ୍ତୁ ସଫିସିଏଣ୍ଟ ମିଳିବା ଆବଶ୍ୟକ ଏହା ହେଲା କଥା ମିଳିବା ଆବଶ୍ୟକ ଆମେ ବି ଚାହୁଁଛୁ ଟେନସନ୍ ଫ୍ରି ରାତିରେ ଶୋଇବା ପାଇଁ ହଁ ନିଶ୍ଚୟ ସୁନିଶ୍ଚିତ ଏଇଟା ବି ଗୋଟେ ଭ୍ୟାଲିଡ ପଏଣ୍ଟ ଯୋଉଟା ଆପଣ କହିଲେ ଆପଣ ତ ଜାଣିଛନ୍ତି ବିଗତ ଦିନରେ ବହୁତ ଥର ଏ ବିଷୟରେ ବସିଛନ୍ତି ଏଇଟା ହିଁ ପଏଣ୍ଟ ବାଲିର ସମସ୍ୟା ଆଜିକା ଡେଟ୍ରେ ଯୋଉ ପୁରୁଣା ହିସାବରେ 2016 ମସିହା ମାଇନିଂ ଆକ୍ଟରେ ଯୋଉଟା ତିଆରି ହେଇଛି ସେଇ ହିସାବରେ ଯୋଉ ଯେତିକି କ୍ୟୁବିକ୍ ମିଟର ଗାଡ଼ି ଗୋଟେ ଘାଟର କ୍ୟାପାସିଟି ଘାଟରେ ସେତିକି କ୍ୟୁବିକ୍ ମିଟରର ବାଲି ଉଠୁଛି କି କ'ଣ କରୁଛି ସେଟା ମାଇନିଂ ଡିପାର୍ଟମେଣ୍ଟ ଭଲ ଭାବେ ଜାଣିଛନ୍ତି ତେଣୁ ମାଇନିଂ ଡିପାର୍ଟମେଣ୍ଟ ଜାଣିଛନ୍ତି ଯେ ଯଦି 5ଟା ଜାଗାରେ 50ଟା ଟିପି ଇସ୍ୟୁ ହେବ ପର ଡେ 50ଟା ହେଲେ 30 ଡେଜ୍ରେ କେତେ ହେଉଛି ଆଉ 8 ମାସ ଭିତରେ ଯେଉଁ 38 24 240 ଦିନ ଭିତରେ କେତେ ଟିପି ଇସ୍ୟୁ ହେବ ସେଟା ମାଇନିଂ ଡିପାର୍ଟମେଣ୍ଟ ବି ଜାଣିଛି ଘାଟବାଲା ବି ଜାଣିଛି କେତେ କ୍ୟୁବିକ୍ ମିଟର ହେବ ସେଟା ବି ସମସ୍ତେ ଏଇଠି ଆମେ ବସିକି ଆପଣ ଆକଳନ କରିପାରିବେ ପ୍ରୋବ୍ଲେମ ହେଉଛି ସେଇଠି ଆମ ସଂଘ ନିଷ୍ପତ୍ତି ନେଇଛି ପାରଙ୍ଗ ଆସୋସିଏସନ ସାଙ୍ଗରେ ଆମ ସଂଘ ନିଷ୍ପତ୍ତି ନେଇଛି ଆମେ ସମ୍ପୂର୍ଣ୍ଣ ଭାବେ এই ଷ୍ଟ୍ରାଇକ୍କି ସହଯୋଗ କରିବୁ ଆଉ ସରକାର ଶୁଣିଲା ପର୍ଯ୍ୟନ୍ତ ଅନଶନ ଜାରି ରହିବ ଧନ୍ୟବାଦ ଶୁଣନ୍ତୁ ଘାଟରୁ ଗାଡ଼ି ବାହାରିଲା ବେଳେ ଗୋଟେ ଟିପି ରହିବା ଦରକାର ଯୋଉଟା କି ଘାଟରେ ଟିପି ଆମେ ମାଗିଲେ ଓଜନ ଟିପି ନାହିଁ ସରିଯାଇଛି ହେଇପାରିବନି ସମୟ ନାହିଁ ସରିଯାଇଛି ବହୁ ପ୍ରକାରର ସମସ୍ୟା ରହୁଛି ତା ଭିତରେ ଟିପି ମିଳିପାରୁନାହିଁ ଏ ବିଷୟରେ ଅଲରେଡି ଆ ପୂର୍ବରୁ ମାଇନିଂ ଅଫିସର ଯେଉଁମାନେ ଅଛନ୍ତି ସେମାନେ ବି କନଫେସ୍ କରିଛନ୍ତି ଯେ ଯଦି ଡେଲି 2000 ଟି ଭୁବନେଶ୍ୱର କଟକରୁ ବାଲି ଉଠୁଛି ତାହେଲେ ଟିପି କେତେଟା ଇସ୍ୟୁ ହେଉଛି ସେମାନେ ଜାଣିଛନ୍ତି 200 ଟିପି ଇସ୍ୟୁ ହେଲେ 2000 ଟି ବାଲି ବିକ୍ରି ହେଉଛି କିନ୍ତୁ ସେ ବିଷୟରେ ଡିସ୍କସନ୍ ହେଉନାହିଁ କି ସେ ବିଷୟରେ ଚିନ୍ତା କରାଯାଉନାହିଁ ଗାଡ଼ି ମାଲିକ ବଳି ପଡ଼ୁଛି ରାସ୍ତାରେ ଗାଡ଼ି ତ ଆମେ କିଣିଛୁ କିସ୍ତି ତ ଦେବୁ ଡ୍ରାଇଭର ଦରମା ତ ଦେବୁ କିସ୍ତି ଆଜି ଆମର 1,00,000 ଟଙ୍କା ଅଛି ମାନେ ଆମେ ଦେବୁ 1,00,000 ଟଙ୍କା କିନ୍ତୁ ଗାଡ଼ି ନ ଚାଲିଲେ ତ ଆମେ ଦେଇପାରିବୁନି ଆମେ 5 ଦିନ ନ ଚଲେଇକି ଦେଇପାରିବୁ କିନ୍ତୁ ମାସ ମାସ ଯଦି ଏଇ ଟିପି ଚକ୍ରରେ ରହିବୁ ତ ଆମେ ଚଲେଇ ପାରିବୁନି କି ଆମ କିସ୍ତି ବି ଦେଇପାରିବୁନି ଲାଷ୍ଟକୁ ଆମେ ବ୍ଲାକ୍ ଲିଷ୍ଟେଡ୍ ବି ହେବୁ ଆମେ ଜୀବନ ଯାକ କିଛି କରିପାରିବୁ ଆମେ ବାଧ୍ୟ ଗାଡ଼ି ଚଲେଇବା ଆମେ ଚାହୁଁନୁ ଯେ ଏଇ ପ୍ରତିବାଦ କରିକି ଷ୍ଟ୍ରାଇକ୍ କରିକି ଆମେ ସରକାରଙ୍କ ବିରୋଧରେ ଯିବା ଆମେ ଚାହୁଁଛୁ ସରକାର ଆମ କଥା କର୍ଣ୍ଣପାତ କରନ୍ତୁ ଆମର ଏ ସମସ୍ୟାକୁ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ ବିଗତ ଦିନରେ ଏ ପ୍ରକାରର ସମସ୍ୟା ବହୁତ ଥର ହେଇଛି ଏ ପ୍ରକାରର ଷ୍ଟ୍ରାଇକ୍ ବହୁତ ଥର ହେଇଛି ଯାହାର କୌଣସି ସଲ୍ୟୁସନ୍ ବାହାରି ତେଣୁ ଆମେ ଚାହୁଁଛୁ ସରକାର ଏ ବିଷୟରେ ମାନେ ଆମକୁ ହେଲ୍ପ କରନ୍ତୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସରକାର ହେଲ୍ପ କରନ୍ତୁ ଗାଡ଼ି ମାଲିକମାନଙ୍କର ଯେଉଁ ଅବସ୍ଥା ଦୁଃଖ ଅବସ୍ଥା ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ତା ନୁହେଁ ଯେ ଆମେ ଚାହୁଁଛୁ ଯେ ଆମେ ଷ୍ଟ୍ରାଇକ୍ କରିବୁ ଷ୍ଟ୍ରାଇକ୍ର କିଛି ଉଦ୍ଦେଶ୍ୟ ନାହିଁ ଆମ ଷ୍ଟ୍ରାଇକ୍ ହେଲା ଆମ ଗାଡ଼ି କେମିତି ସୁରୁଖୁରୁରେ ଚାଲୁ ଆମେ ପରିବାର ଭରଣ ପୋଷଣ କରିବା ପାଇଁ ଚାହୁଁଛୁ ଏହା ହିଁ ଆମର ନିବେଦନ ସରକାରଙ୍କୁ ରାସ୍ତାରେ ବହୁ ପ୍ରକାରର ଅସୁବିଧା ଅଛି କିନ୍ତୁ ସେ ଅସୁବିଧାଟା କେମିତି ନ ହେବ ଗାଡ଼ିବାଲା ବି ଚାହୁଁଛନ୍ତି ଗାଡ଼ିବାଲାଙ୍କୁ ସେ ଜିନିଷରେ ସହଯୋଗ କରିବା ପାଇଁ ମାଇନିଂ ଡିପାର୍ଟମେଣ୍ଟ ଅଛି କିମ୍ବା ସରକାରଙ୍କର ବହୁତ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟ ସାହାଯ୍ୟ କଲେ ଆମେ ଉପକୃତ এটা নিবেদন সর ଆଗରୁ ବହୁତ ଥର କରିଛୁ ଏବେ ବି ଆଉ ଥରେ କରୁଛୁ ସେଇଠି ହିଁ ଅସୁବିଧାଟା ହେଉଛି ହାତରେ ଆମେ ବାଲି ଲୋଡ୍ କରିବାକୁ ଟୋକନ ଦେଇକି ପଇସା ଦେଇକି ଟୋକନ ନେଇ ଲୋଡ୍ କରିକି ଆସିଲା ପରେ କହୁଛନ୍ତି ଟିପି ନାହିଁ ହେଇପାରିବନି ଟିପି ଆମେ କ'ଣ କରିବୁ 5,000 ଟଙ୍କା ଦେଇକି ପଇସା ଦେଇକି ବାଲି କିଣିଛୁ ଗାଡ଼ିରେ ଆମେ ତ ଟିପି ନେଇପାରୁନୁ ଟିପି ନ ନେଲେ ତ ପୁଣି ବାଲିଟା ପୁଣି ଅନଲୋଡ୍ କରିବୁ ପଇସା ତ ଆମକୁ ମିଳିବ କ'ଣ କରିବୁ ଆମେ ବାଲି ଆଣିକି ଆସୁଛୁ ଆଉ ଗାଡ଼ି ତ ଟିପି ନହେଲା ଗାଡ଼ି ଥୋଇପାରିବୁନି ମାସ ମାସ ଧରି ଥୋଇପାରିବୁନି ଟିପି ନାହିଁ ଗାଡ଼ି ବନ୍ଦ କରିଦେଉଛୁ ବହୁତ ଥର ବନ୍ଦ ବି ଚେଷ୍ଟା କରୁଛୁ କରିବା ପାଇଁ ଆମେ 100 ମୋଟ ଗାଡ଼ି ଥୁଆ କରୁଛୁ ଗାଡ଼ି ଇଏ କରିବା ପାଇଁ କିନ୍ତୁ ତଥାପି ରାସ୍ତାରେ କାର୍ଯ୍ୟ ଯେମିତି କଲ୍ୟାଣପୁର ଘାଟରେ ଦେଖନ୍ତୁ 7ଟା ଗାଡ଼ି ଟିପି କଟା ହେଇଥିଲା ସେ ଗାଡ଼ି ବି ସିଜ୍ ହେଲା ଯେଉଁଗୁଡ଼ା ଖାଲି ଗାଡ଼ି ଥୁଆ ହେଇଥିଲା ସେ ଗାଡ଼ି ବି ସିଜ୍ ହେଲା ଟିପି ଯଦି କଟା ହେଇଛି ତାହେଲେ ସେ ଘାଟରେ ନିଲାମ ନିହାତି ଥିବ ଆମେ ଯେତିକି ଦିନ ବେପାର କରିବା ଭିତରେ ଜାଣିଛୁ ଯେ ଟିପି କଟା ହେଇଛି ମାନେ ଘାଟରେ ତାର ଲିଗାଲିଟି ଅଛି ତେଣୁ ସେ ଟିପି କାଟି ପାରୁଛୁ ଅନଲାଇନରେ ଆମ ଗାଡ଼ି ନାଁରେ ନମ୍ବରରେ ବାହାରି ପାରୁଛି ତେଣୁ ସେ ଜିନିଷ ଯଦି ଥାଇକି ଗାଡ଼ି ରେଡ୍ ହେଉଛି ଆମର 40ଟା 32ଟା ଗାଡ଼ି ଖାଲି ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ସେ କେମିତି ଗୋଟେ ତାର ପରିବାର କେମିତି ଚଲେଇବ ସେ ଗାଡ଼ି ମାଲିକ ଆଜ୍ଞା ଆପଣ ଚିନ୍ତା କରନ୍ତୁ
किए कहाँ भाई ये सब पाला होगा ଦୋଷୀ ଆଜ୍ଞା କହିଲି ପୁରା ମାନେ ଏଇ ଯେଉଁ ଜିନିଷର ପ୍ରପର ସିଷ୍ଟମ୍ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ ପ୍ରପର ସିଷ୍ଟମ୍ ହେଇପାରୁନି ଏ ବିଷୟରେ ସରକାର ବି ଅବଗତ ବିଗତ ଦିନରେ ବହୁତ ଥର ସରକାରଙ୍କ ପାଖରେ ଆମେ এই ପ୍ରକାରର ଗୁହାର କରିଛୁ ଏଇ ପର୍ଟିକୁଲାର ପଏଣ୍ଟ କିନ୍ତୁ ସରକାର ଏଇ ଜିନିଷଟାକୁ ଆମେ ଚାହୁଁଛୁ ଏଇଥରକ ଯେମିତି ସରକାରଙ୍କର ବହୁତ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ଚାହିଁଲେ ଏ ଜିନିଷକୁ ସର୍ଟ ଆଉଟ୍ କରିପାରିବେ ହେଇପାରୁନାହିଁ টিপি যদি দিনକୁ 5টা ইস্যু ହେଉଛି 50ଟି ବାଲି ଇସ୍ୟୁ ହେଉଛି ବିକ୍ରି ହେଉଛି ଇଏ ହେଲା ମେନ୍ ରିଜନ୍